ନବମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟରେ ଯେଉଁ ଏସିଆ ଓ ଆଫ୍ରିକାରେ ଉପନିବେଶବାଦ ଗଠନ କରିବାର ଯେଉଁ କାରଣ ସବୁ ଥିଲା, ତା ମଧ୍ୟରୁ କେତୋଟି କାରଣ ଆଜି ବର୍ଣ୍ଣନା କରିବା। ଆଉ ଯେଉଁ ଭୌଗୋଳିକ କାରଣ ଥିଲା ତାଙ୍କର, ଯେ ଜଳପଥ ଓ ସ୍ଥଳପଥ ଯେଉଁ ଆବିଷ୍କୃତ ହେଇଗଲା, ୟୁରୋପ ମାନେ ଯେଉଁ ଜଳପଥ ସ୍ଥଳପଥ ଆବିଷ୍କାର କରିଦେଲେ, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ବା ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଯାତାୟାତ ସହଜ ହେଲା ସେଇ ଜଳପଥ ସ୍ଥଳପଥ ମାଧ୍ୟମରେ। ଆଉ ତାଙ୍କର ଦ୍ୱିତୀୟ କାରଣ ଥିଲା, ଲାଭଜନକ ବ୍ୟବସାୟର ସୁବିଧା ବି ତାଙ୍କୁ ମିଳିଥିଲା। ଲାଭଜନକ ସୁବିଧା କ'ଣ? ଯେଉଁ ଆମ ଦେଶରେ ଯେଉଁ ମସଲା, ଚାହା, କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚୀନାମାଟିର ପାତ୍ର, ଇବନି କାଠ, ଏହା ସବୁ ମୁଖ୍ୟ ଥିଲା। ତେଣୁ ଏସିଆରୁ ନେଇକି ତାଙ୍କ ନିଜ ଦେଶରେ ବିକ୍ରୟ କରିକି ସେମାନେ ସବୁ ଲାଭବାନ ହେଇଯାଉଥିଲେ। ସେହିପରି ଆଫ୍ରିକାରୁ ମଧ୍ୟ ସୁନା, ହୀରା, ତମ୍ବା, ମୂଲ୍ୟବାନ କାଠ, ହାତୀଦାନ୍ତ, ରବର, ୟୁରାନିୟମ୍ ପ୍ରଭୃତି ଦ୍ରବ୍ୟ ମଧ୍ୟ ୟୁରୋପକୁ ନେଇ ଲାଭବାନ ହେଇଯାଉଥିଲେ। ଆଉ ପର୍ତ୍ତୁଗାଲ, ସ୍ପେନ୍, ହଲାଣ୍ଡ, ଫ୍ରାନ୍ସ ପ୍ରଭୃତି ୟୁରୋପୀୟ ରାଷ୍ଟ୍ରଗଣ ଏସିଆ ଓ ଆଫ୍ରିକାରୁ ଲାଭଜନକ ବ୍ୟବସାୟ ଦ୍ୱାରା ଆକର୍ଷିତ ହୋଇ ସେଠାରେ ଉପନିବେଶବାଦ ସ୍ଥାପନ କଲେ। ତେଣୁ ଉପନିବେଶବାଦର ଏଇସବୁ ମାନେ ଯେଉଁ କାରବାର ତାଙ୍କୁ ଲାଭବାନ କରିଥିଲା, ବାଣିଜ୍ୟ କାରବାର। ତାପରେ ଥାର୍ଡ଼ରେ ଆସିଲା ଶିଳ୍ପ ବିପ୍ଳବ। ଶିଳ୍ପ ବିପ୍ଳବ ମାନେ 18 ଶତାବ୍ଦୀର ପ୍ରଥମ ଭାଗରୁ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଅନେକ ନୂତନ ଯନ୍ତ୍ରର ଉଦ୍ଭାବନ କଲା ପରେ ସେଇ ଯନ୍ତ୍ର ସାହାଯ୍ୟରେ କଳକାରଖାନା ମାନଙ୍କରେ ଅଳ୍ପ ଶ୍ରମରେ ଓ ଅଳ୍ପ ସମୟ ବିନିମୟରେ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟମାନଙ୍କର ଉତ୍ପାଦନ ଯୋଗୁଁ ମନୁଷ୍ୟ ଜୀବନଯାପନ ପରିବର୍ତ୍ତନ ଆସିଗଲା। ଏହାକୁ ଏଇ ଯେଉଁ ଉନ୍ନତି ଦେଖାଗଲା, ତାକୁ ଶିଳ୍ପ ବିପ୍ଳବ ବୋଲି କୁହାଯାଏ। ଏହା ଇଂଲଣ୍ଡରେ ପ୍ରଥମେ ଆରମ୍ଭ ହୋଇଥିଲା। ଏହିସବୁ ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ପାଇଁ ଏସିଆ ଓ ଆଫ୍ରିକାରେ ବଜାର ସୃଷ୍ଟି କରିବା ପାଇଁ ସହଜ ହୋଇଗଲା। ଏହା ବ୍ୟତୀତ ଶିଳ୍ପ ପାଇଁ ଆବଶ୍ୟକ କଞ୍ଚାମାଲ, ଲୁହା, ଟିଣ ପ୍ରଭୃତି ଏସିଆ ଆଫ୍ରିକାରୁ ଯଥେଷ୍ଟ ପରିମାଣରେ ଉପଲବ୍ଧ ହେଲା ଓ ସେଠାରୁ ନେଇ ନିଜ ଦେଶରେ ବାଣିଜ୍ୟ କାରବାର ଆରମ୍ଭ କଲେ। ଆହୁରି ମଧ୍ୟ ଉପନିବେଶବାଦ ସ୍ଥାପନ କରିବାର ମୂଳ କାରଣ ମଧ୍ୟ ଥିଲା, ଯେଉଁଟାକି ଦୁର୍ବଳ ଶାସନ, ଧର୍ମ ପ୍ରଚାର, ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି। ଦୁର୍ବଳ ଶାସନ, ଯେଉଁଟାକି ତାଙ୍କର ୟୁରୋପୀୟ ରାଷ୍ଟ୍ରମାନଙ୍କରେ ଶାସନ ବହୁତ ଷ୍ଟ୍ରଙ୍ଗ ଥିଲା, ବଟ୍ ଆମ ଆଫ୍ରିକା ଓ ଏସିଆରେ ଶାସନ ବହୁତ ଦୁର୍ବଳ ଥିଲା। ତା'ର ସୁଯୋଗ ନେଇ ସେମାନେ ଉପନିବେଶବାଦ ସ୍ଥାପନ କଲେ। ତାପରେ ପରିବହନ ଆଉ ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ସେମିତି ଉନ୍ନତି ଆସିଥିଲା ଯେ ପରିବହନ ଯୋଗାଯୋଗ କ୍ଷେତ୍ରରେ ସେମାନେ ଇଞ୍ଜିନ୍ ଗୋଟେ ବାହାର କରିଥିଲେ, ଯେଉଁଟାକି ବାଷ୍ପୀୟ ଜାହାଜ। ବାଷ୍ପୀୟ ଜାହାଜ ମାଧ୍ୟମରେ ପରିବହନ ଯୋଗାଯୋଗ ସୁବିଧା ହେଲା। ମାନେ ଆମ ଦେଶରୁ, ଆମ ମାନେ ଆଫ୍ରିକାରୁ ଆଉ ଏସିଆରୁ ସାମଗ୍ରୀ ଟ୍ରାନ୍ସଫର୍ କରୁଥିଲେ, ତାଙ୍କ ନିଜ ଦେଶକୁ ଟ୍ରାନ୍ସଫର୍ କରୁଥିଲେ, ନିଜ ଦେଶକୁ ଟ୍ରାନ୍ସଫର୍ କରୁଥିଲେ, ନିଜ ଦେଶକୁ ଟ୍ରାନ୍ସଫର୍ କରୁଥିଲେ।